ଆଜି ଏଇ ଡିଜିଟାଲ ଇଣ୍ଡିଆ ଯୋଗୁଁ ସାଇବର ଫ୍ରଡ୍ ଅତ୍ୟଧିକ ମାତ୍ରାରେ ବଢ଼ିଛି। ପ୍ରଥମ କଥା ହେଉଛି, ଗୋଟେ ପଟେ ପ୍ରଧାନମନ୍ତ୍ରୀ କହୁଛନ୍ତି ଡିଜିଟାଲ ଇଣ୍ଡିଆ, ଭାରତବର୍ଷର ସବୁକିଛି ଡିଜିଟାଲାଇଜେସନ୍ ହେଇଯିବ, ଆଙ୍ଗୁଳି ଟିପିଲେ ସବୁ ମିଳିଯିବ। କିନ୍ତୁ ୟାର ସିକ୍ୟୁରିଟି କିଏ ଦେବ? ଆଜି ଏଇ ଡିଜିଟାଲ ଇଣ୍ଡିଆ ଯୋଗୁଁ ସାଇବର ଫ୍ରଡ୍ ଅତ୍ୟଧିକ ମାତ୍ରାରେ ବଢ଼ିଛି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ଲିଙ୍କ କରିଦିଆଗଲା, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ଲିଙ୍କ କରିଦିଆଗଲା, ଆପଣ ଅନଲାଇନ୍ର ଟ୍ରାଞ୍ଜାକ୍ସନ୍ କଲେ। ସାରା ଭାରତବର୍ଷରେ ସାଇବର ଫ୍ରଡ୍ ଅପରାଧୀମାନଙ୍କ ସଂଖ୍ୟା ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ସେମାନେ କେଉଁଠି ହରିୟାଣାରେ, କେଉଁଠି ରାଜସ୍ଥାନରେ, କେଉଁଠି ଦିଲ୍ଲୀରେ, କେଉଁଠି ଝାଡ଼ଖଣ୍ଡରେ, କେଉଁଠି ଅନ୍ୟ ରାଜ୍ୟରେ ବସି ଓଡ଼ିଶାର ଲୋକଙ୍କ ଲୁଟ୍ କରୁଛନ୍ତି। ସେମିତି ସେଠିକାର ଲୋକଙ୍କୁ ମଧ୍ୟ ଲୁଟ୍ କରୁଛନ୍ତି। ଏ ଟଙ୍କା ଖାଲି ଭାରତବର୍ଷ ଭିତରେ ନୁହେଁ, ଭାରତବର୍ଷ ବାହାରକୁ ମଧ୍ୟ ପଳାଉଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏଇ 6 ମାସ ଏପ୍ରିଲରୁ, 1 ଅପ୍ରିଲ 2024ରୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ସାଇବର ପୋଲିସ ଷ୍ଟେସନର ଏସିପିଙ୍କ ତଥ୍ୟ ଅନୁସାରେ 68 କୋଟି ଟଙ୍କାର ସାଇବର ଫ୍ରଡ୍ ହେଇସାରିଛି। କିନ୍ତୁ ତା ଭିତରୁ ସେ ସବୁ ଡିଟେକ୍ଟ କରିପାରିଲେ ମଧ୍ୟ କୌଣସି ଅପରାଧୀଙ୍କୁ ସେ ଆରେଷ୍ଟ କରିପାରୁନାହାନ୍ତି। ଆ ଭିତରୁ ମାତ୍ର 40 ଲକ୍ଷ ଟଙ୍କା ଲୋକଙ୍କୁ ଫେରାଇବାରେ ସକ୍ଷମ ହୋଇଛନ୍ତି। ଲୋକ ହରେଇଲେ କେତେ? 68 କୋଟି ଟଙ୍କା। ଓଡ଼ିଶାର, ଓଡ଼ିଶା ନୁହେଁ, ଏଇଟା ଭୁବନେଶ୍ୱର। ଓଡ଼ିଶା କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ, ଆପଣ ଶୁଣନ୍ତୁ। କେବଳ ଭୁବନେଶ୍ୱରରେ 68 କୋଟି ଟଙ୍କା ହେଇଛି 6 ମାସରେ ଏବଂ ତା ଭିତରେ ମାତ୍ର 40 ଲକ୍ଷ ଟଙ୍କା ଫେରାଯାଇଛି। ଓଡ଼ିଶାରେ 14ଟି ଥାନାର ସାଇବର ପୋଲିସ ଷ୍ଟେସନ ଅଛି ବୋଲି ସରକାର କହୁଛନ୍ତି, ଡିଜି ପୋଲିସ କହୁଛନ୍ତି। କିନ୍ତୁ ପ୍ରକୃତ ସତ୍ୟ କଥା ହେଲା, ମାତ୍ର କଟକ କମିଶନରେଟ ଅଣ୍ଡରରେ, କ୍ରାଇମବ୍ରାଞ୍ଚ ଅଣ୍ଡରରେ ଗୋଟିଏ ସାଇବର ପୋଲିସ ଷ୍ଟେସନ ଅଛି। ଭୁବନେଶ୍ୱର କମିଶନରେଟ ପୋଲିସ ଷ୍ଟେସନ ପୋଲିସ ଅଣ୍ଡରରେ ଭିଏସ୍ଏସ୍ ନଗରରେ ଗୋଟେ ସାଇବର ପୋଲିସ ଷ୍ଟେସନ ଅଛି। ତା ଛଡ଼ା ଅନ୍ୟ ଯେଉଁ 12ଟି, ତାହା କେବଳ ଡେସ୍କ ଅଛି, ସେଠି କିଛି କାମ ହୋଇପାରୁନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏଇ ଅଳ୍ପ ଦିନ ଭିତରେ, ଏଇ ସେପ୍ଟେମ୍ବର ମାସ 28 ତାରିଖରୁ ଅକ୍ଟୋବର 10 ଭିତରେ, ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେଉଛି, ପଢ଼ି ଦେଉଛି, ଶୁଣନ୍ତୁ। ଶୁଣିଲେ ଆପଣଙ୍କର ଭଲ ହେବ। ଅକ୍ଟୋବର 2 ତାରିଖ ଦିନ 9,70,000 ଟଙ୍କା ଭୁବନେଶ୍ୱର ଜଣେ ଲୋକର ଚାଲିଗଲା। ସେଇଦିନ 7,49,000 ଆଉ ଜଣେ ଲୋକର ଚାଲିଗଲା। 28/9, ସେପ୍ଟେମ୍ବର 28 ତାରିଖ ଦିନ 36,92,000 ଜଣଙ୍କର ଚାଲିଗଲା। ସେଇଦିନ 10,67,000 ଜଣଙ୍କର ଚାଲିଗଲା। ଅକ୍ଟୋବର 2 ତାରିଖ ଦିନ 12,25,000 ଆଉ ଜଣଙ୍କର ଚାଲିଗଲା। ଅକ୍ଟୋବର 3 ତାରିଖ ଦିନ ଜଣଙ୍କର 36 ଲକ୍ଷ, 17 ଲକ୍ଷ, 32 ଲକ୍ଷ 7 ହଜାର ଗଲା। 3 ତାରିଖ ଦିନ 37 ଲକ୍ଷ ଗଲା। 5 ତାରିଖ ଦିନ, ସରି, 4 ତାରିଖ ଦିନ 10 ଲକ୍ଷ, 8 ଲକ୍ଷ ଗଲା। ଇଏ ଏତିକି ତଥ୍ୟ। 5 ତାରିଖ ଦିନ ଯାଇଛି 22 ଲକ୍ଷ, 25 ଲକ୍ଷ, 10 ଲକ୍ଷ।